ପୂର୍ବରୁ ଚଳିତ ଟ୍ରେନ୍ଗୁଡ଼ିକ ରହଣି ପାଇଁ ରେଳ ରୋକ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୂପା ରୋଡ଼ ରେଳ ଷ୍ଟେସନ୍ଠାରେ ପୂର୍ବ ଚଳିତ ଟ୍ରେନ୍ଗୁଡ଼ିକ ରହଣି ପାଇଁ ରେଳ ରୋକ ଆନ୍ଦୋଳନ। ରୂପା ରୋଡ଼ ରେଳଯାତ୍ରୀ ସୁରକ୍ଷା ସମିତିର ଡାକରା ତଥା ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି ଓ ଲକ୍ଷ୍ମୀ ନାରାୟଣ ଖେତନାଙ୍କ ନେତୃତ୍ୱରେ ଶତାଧିକ ଆନ୍ଦୋଳନକାରୀମାନେ ରୂପା ରୋଡ଼ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ରେଳ ଷ୍ଟେସନ୍ରେ ପହଞ୍ଚିଥିଲେ। ଜନସାଧାରଣ ଓ ପୋଲିସ ମଧ୍ୟରେ କିଛି ମାତ୍ରାରେ ଧସ୍ତାଧସ୍ତି ହୋଇଥିଲା। ଲୋକଙ୍କ ଜନସମୁଦ୍ର ଏପରି ହୋଇଥିଲା ଯେ ରୂପା ରୋଡ଼ ଆଖପାଖର ହାରାହାରି 50 ଗ୍ରାମ ତଥା ନର୍ଲାର 26 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଜନସାଧାରଣ ଏହି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। କାହିଁକିନା କରୋନା ପୂର୍ବରୁ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ରହୁଥିଲା, କରୋନା ପରେ ଟ୍ରେନ୍ଗୁଡ଼ିକ ରହିଲା ନାହିଁ, ଯାହାଫଳରେ ସମସ୍ତଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଯଦି ମେଡିକାଲ କାମରେ ବାହାରକୁ ଯିବାକୁ ହେଲେ କେସିଙ୍ଗା କିମ୍ବା ଲାଞ୍ଜିଗଡ଼ ଷ୍ଟେସନକୁ ଯିବାକୁ ପଡ଼ିଥାଏ, ଯାହାଫଳରେ ସେହି ଷ୍ଟେସନକୁ ଯିବାକୁ ଗାଡ଼ି ଭଡ଼ା ବାବଦକୁ 1500-2000 ଟଙ୍କା ଖର୍ଚ୍ଚ ହେଉଥିବା ନେଇ ବହୁ ଗରିବ ନିରୀହ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ଆର୍ଥିକ ପ୍ରଭାବ ମଧ୍ୟ ପକାଇଥାଏ। ଏହିପରି ଅସୁବିଧାକୁ ଆଖି ଆଗରେ ରଖି ଏହି ଆନ୍ଦୋଳନ ଜାରି ରଖିଥିବା ନେଇ ବାରମ୍ବାର ରେଳ ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସୂଚନା ଅନୁସାରେ ଗତ ଶନିବାର ଦିନ ରେଳ ବିଭାଗ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଅଧିକାରୀ, ନର୍ଲା ପୋଲିସ ଓ ରେଳଯାତ୍ରୀ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କ ମଧ୍ୟରେ ବୈଠକ ହୋଇଥିଲା। ରେଳ ବିଭାଗ ପକ୍ଷରୁ ରେଳଯାତ୍ରୀ ସୁରକ୍ଷା ସମିତିକୁ ଆନ୍ଦୋଳନ ନ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ରେଳ ରହଣି ପାଇଁ କୌଣସି ଉଚିତ ସମାଧାନ ହୋଇନପାରିବାରୁ ରବିବାର ଆନ୍ଦୋଳନକାରୀ ସକାଳ ଆନ୍ଦୋଳନ ଆରମ୍ଭ କରିଥିଲେ। ଟ୍ରେନ୍ ବାତିଲ ନ କରି ପୁଣି ପୂର୍ବ ପରି ଚାଲୁ ବୋଲି ଆନ୍ଦୋଳନକାରୀମାନେ ରେଳ ରୋକ ଆନ୍ଦୋଳନ ପୂର୍ବରୁ ଜାରି ରଖିଥିଲେ। ପୂର୍ବପରି ଟ୍ରେନ୍ ରହିଲେ ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର ହୋଇପାରିବ। ସେଠି ଯେଉଁ ବସିଥିଲୁ ସେଠି କୌଣସି ନିଷ୍ପତ୍ତି ହେଲାନି। ଯେଉଁ ପ୍ରକାର ଲେଖା ଦେଲେ ସେ ଲେଖାର କିଛି ଭେଲି ନୁହେଁ। DCM ଦେଲେ DCMଙ୍କର ପାୱାର ନୁହେଁ ଗାଡ଼ି ରଖିବା ପାଇଁ, ମାସେ ପରେ କହିବୁ ବୋଇଲେ, କିନ୍ତୁ ଆମର ପ୍ରଶାସନ ଯେଉଁ କହିଲେ, ଆମର ପ୍ରଶାସନ ଲିଖିତ ଆକାରରେ ଦେଲେ ବି ସେଇଟା ହେଇପାରିବନି। ସେଥିପାଇଁ ନର୍ଲା ରୋଡ଼ ମାନେ ସେମାନେ କହିଲେ ଠିକ୍ ଅଛି ଆମେ ମାସେ ଜଗୁ, କିନ୍ତୁ ଆମେ କହିଲୁ ମାସେ କ'ଣ, ଆମେ 2 ବି ଜଗି ପାରିବୁନି। ଆଜି ଆମର ତ ବିଶେଷ ନିର୍ଦ୍ଧାରିତ ତିଥିରେ ଆସନ୍ତା 10 ଦିନ ଷ୍ଟ୍ରାଇକ୍ ହେବ, ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିବୁ। ଦେଖନ୍ତୁ, ବହୁତ ଦୁଃଖର କଥା ଯେ ନର୍ଲା ଆଉ ରୂପା ରୋଡ଼ ଷ୍ଟେସନରେ ଗାଡ଼ି ରହୁନି, କିନ୍ତୁ ଟିଟିଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ଆମ ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଗରିବର ଅଞ୍ଚଳ, ସମସ୍ତେ ଗାଡ଼ି ଭଡ଼ା କରିକରି ମେନ୍ ହେଲା ମେଡିକାଲ ପ୍ରୋବ୍ଲେମ୍, ୱାଲ୍ଟର ଯିବା ପାଇଁ ଗରିବ ଦୁଃଖୀ ସମସ୍ତେ ଯାଉଛନ୍ତି। ଟ୍ରେନ୍ରେ 100 ଟିକେଟ୍ କାଟିଲେ ୱାଲ୍ଟର ପହଞ୍ଚୁଛନ୍ତି, କିନ୍ତୁ ଗାଡ଼ି ଭଡ଼ା 7-15 ହଜାର, କେସିଙ୍ଗାକୁ ଯିବେ 2 ଭଡ଼ା କରିକରି, କିଏ ଟିଟିଲାଗଡ଼ ଯାଉଛି। ବହୁତ ଦୁଃଖର କଥା ଯେ ଆମର ଓଡ଼ିଶାରୁ ରାଜ୍ୟସଭା ନିଜେ ଆମର ରେଲୱେ ମିନିଷ୍ଟର ମନ୍ତ୍ରୀ ଥାଇ ମଧ୍ୟ ଦୁଃଖର କଥା ଯେ ଗାଡ଼ି 2 ଜାଗାରେ ଷ୍ଟପେଜ୍ ହେଉନି। ଦେଖନ୍ତୁ, ଏଇଟା 10 ଷ୍ଟ୍ରାଇକ୍, ଏବେ ଯେହେତୁ ଲୋକ ଦୁରିଆର 54 ଲୋକ ହେବେ, ଆଉ ଥରେ ଷ୍ଟ୍ରାଇକ୍ ହେବ, ଅନଶନ ବି ହେବ, ଏଇଟା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, କାହିଁକି ଆମ ଜନସାଧାରଣ ସମସ୍ତେ ଡିସାଇଡ଼ କରୁଛନ୍ତି। ଧନ୍ୟବାଦ। ଏଇଟା କିଛି ନୂଆ ବିଷୟ ନେଇସେ, ଆଉ ନୂଆ ଦାବି ନେଇକିନା ଆଜି ଆନ୍ଦୋଳନକେ ନେଇ ଓହ୍ଲେଇବା। ଦାବିଟା ହେଉଛେ ଯେ ପୂର୍ବ ପ୍ରଚଳିତ ଟ୍ରେନ୍ ଗୁଡ଼ିକ ରହଣି ଦାବି, ଯେନ୍ଟା ପୂର୍ବରୁ ଚାଲୁଥିଲା ସେଟା ହିଁ ଦାବି କରୁଛନ୍ତି ଯେ ବର୍ତ୍ତମାନ ଷ୍ଟପେଜ୍ଟା ରଖନ୍ତୁ ବୋଲିକିନା। ତ ଦୁଃଖର ବିଷୟ ଏଇଟା ଯେ ଆପଣମାନେ ଜାଣନ୍ତି ଯେ ଏଇଟା ଗୋଟେ ମାନେ ଆଦିବାସୀ ବହୁଳ ରାଜ୍ୟ ଦେଶ, ଏବଂ ଏଇ କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକ ଗରିବ ଖଟିକିଆ ଅବହେଳିତ ପରିବାର ଲୋକମାନେ ଅଛନ୍ତି, ତେଣୁକରି ବ୍ୟବସାୟୀରେ ବି ବାଧାପ୍ରାପ୍ତ ହେଉଛି, ଏବଂ ସାଧାରଣ ଜନତାର ସ୍ୱାର୍ଥ ଦୃଷ୍ଟିରେ ରଖିକିନା ଆଜି ଏଇ ରେଳ ଯାତ୍ରୀ ସେବା ସମିତି ରୁପୁଡ଼ା ରୋଡ଼ଙ୍କ ଡାକରାରେ ଆଜି ନର୍ଲା ପଞ୍ଚାୟତ ସମିତିର 26 ଗ୍ରାମ ପଞ୍ଚାୟତରୁ ସମସ୍ତେ ଏହି ଆନ୍ଦୋଳନରେ ଓହ୍ଲେଇଛନ୍। ତେଣୁ ଆମେ ରେଲ ବିଭାଗକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏଇ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟ ବିହୀନ ଭାବରେ ଆନ୍ଦୋଳନ ହେବ, ଏଇ ଚେତାବନୀ ଦେଉଛି ଆଜି ଆମର ସମୟ। ସେମାନେ ନେଇ ମାନିଲେ, ଲେଖିକରି ଦେଲା ପରେ ଆମେ ଜଣାଲୁ, ତାପରେ ଇନର ଇ ଯେନ୍ ଆମର ଅଞ୍ଚଳ ଲାଗି ବହୁତ ଅସୁବିଧା ହେଉଛି, ଆଜି ହସ୍ପିଟାଲ ଯିବାର ଲାଗି, ଆଜି ଅଲଗା ନିଜେ ଯାତ୍ରା କରିବାର ଲାଗି, ସେଥିର୍ଲାଗି କୌଣସି ଟ୍ରେନ୍ କରୋନା ହେଲା ଆଗ ଥିଲା ଏବେ ନାଇଁ ଥାଇପାରନା, ସେଥିର୍ଲାଗି ଆଜି ଆମେ ଇନେ ଯେନ୍ 4-5 ଟ୍ରେନ୍ ରହୁଥିଲା ସେ ଟ୍ରେନ୍ ଏବେ ବି ରହୁ ବୋଲିକରି ଆମର ଦାବି। ଯଦି ନେଇ ରହିବା ଇ ପ୍ଲାଟଫର୍ମ ଇନେ ଯେତିକି ଚାକିରିଆ ଅଛନ୍ ସରକାରର ସବୁ ଉଠିଯିବ, ଏଇଟା ହେଉଛି ଆମର ଦାବି। କେତେବେଳେ ତକ ଆପଣମାନେ ରେଲ ରୋକ କରିଥିଲେ? ଏଇଟା ଯେନ୍ ଦିନ ତ ଆଜି ଆମକେ ଯେନ୍ ଦିନ ତ ସବୁ ଲିଖିତ ଅନୁସାରେ କି ଆମର ଯେନ୍ ରେଲୱେ ମିନିଷ୍ଟର ବି ଅଛନ୍ ଓଡ଼ିଶାର, ସେ ଆମକେ ଲେଖିକରି ପ୍ରତିଶ୍ରୁତି ଦିଅ, ତାପରେ ଆମେ ଉଠିବୁ। କଳାହାଣ୍ଡି ଜିଲ୍ଲାରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।